ଏବେ ବିଜେପି ପ୍ରଶିକ୍ଷଣ ଶିବିର କରୁଛି, ତା ଲୋକ ଶିଖିନାହାନ୍ତି ବୋଲିକି ସେ ପ୍ରଶିକ୍ଷଣ ଶିବିର ଶିଖଉଛି। ଆମ ଲୋକ ତ ସବୁ ଶିଖିକିରି ଅଛନ୍ତି, ଆମର ବି କରାଯିବ। ଆମର କରାଯିବ ଯେ ଭାରତ ସ୍ୱାଧୀନତା ପରେ କ'ଣ କ'ଣ କଂଗ୍ରେସ ଲୋକଙ୍କ ପାଇଁ କରିଛି, ଯୁବକମାନଙ୍କ ପାଇଁ କ'ଣ କରିଛି, କୃଷକମାନଙ୍କ ପାଇଁ କ'ଣ କରିଛି, ଏକଥା ଆମେ ଲୋକଙ୍କୁ ଟ୍ରେନିଂ ଦେବୁ। ତାଙ୍କେ ଟ୍ରେନିଂ ଦେଇଛନ୍ତି, ତାଙ୍କେ ମିଛ ଟ୍ରେନିଂ ଦେବେ, ଲୋକ ବୁଝୁନାହାନ୍ତି ତାଙ୍କେ କ'ଣ କରିଛନ୍ତି। ଇନ୍ଦିରା ଆବାସ ତ ଆମେ କରିଛୁ, ବୁଢ଼ାବୁଢ଼ୀ ପେନ୍ସନ୍ ତ ଆମେ କରିଛୁ, ଯେଉଁଟା ଯେଉଁଟା ଆମେ କରିଥିଲୁ ତାକୁ ନାଁ ବଦଳେଇଛନ୍ତି, ପୁରୁଣା ବୋତଲରେ ନୂଆ ମଦ ଭର୍ତ୍ତି କରିଛନ୍ତି ତାଙ୍କେ। ତାଙ୍କେ ଆଉ କ'ଣ ଟ୍ରେନିଂ ଦେବେ, ବେକାରୀ କେମିତି ଆମେ ଲୋକଙ୍କୁ ବେକାର କରିଛୁ ସେ ଟ୍ରେନିଂ ଦେବେ, କେମିତି ମହିଳା ଧର୍ଷଣ ହେଉଛନ୍ତି ସେ ଟ୍ରେନିଂ ଦେବେ, କିପରି ଭାବରେ ଆଜି ଦେଶ ଅଶାନ୍ତି ସେ ଟ୍ରେନିଂ ଦେବେ, କେମିତି ଆମେ ଆର୍ଥିକ ପରିସ୍ଥିତି ଭୁଷୁଡ଼େଇ ଦେଇଛୁ ସେ ଟ୍ରେନିଂ ଦେବେ, ଆଉ ଦେବେ ଦେଇ ଦେଇ କ'ଣଟା ଦେବେ ସେ ଦେବେ। ଆଉ ବିଜେଡ଼ିର ବି ଚାଲିଛି ବହୁତ ଟ୍ରେନିଂ, ହଁ ତାଙ୍କେ କରନ୍ତୁ, ବିଜେଡ଼ି ବାଲା କରନ୍ତୁ, ବିଜେପି ବାଲା ସବୁ ତା ଇଏ ଟ୍ରେନିଂ କଲେ, ଯେଉଁଟା ତାଙ୍କେ ଟ୍ରେନିଂ କଲେ, ବିଜେଡ଼ି ବିଜେପି ତ ଗୋଟେ, ଆଉ ଟ୍ରେନିଂ ଅଲଗା ଅଲଗା ଦେଉଛନ୍ତି, ସେମିତି କିଛି କଂଗ୍ରେସକୁ ଫରକ ପଡ଼ିବନି। କଂଗ୍ରେସ କ'ଣ ରହିବ କି ବୁଥ୍ ସ୍ତରୀୟ ଟ୍ରେନିଂ? ଆମର ପଞ୍ଚାୟତ ସ୍ତରୀୟ ବୁଥ୍ ସ୍ତରୀୟ ସେ ଟ୍ରେନିଂ ଆମର ଆରମ୍ଭ ହେଇଛି, ଆମର ବି କେଉଁଠି କେଉଁ ଟ୍ରେନିଂ ଚାଲିଛି। କ'ଣ ରହିବ ରୋଡ୍ ମ୍ୟାପ୍? ଆମ ରୋଡ୍ ମ୍ୟାପ୍ ହେଉଛି ଆମେ ଆସନ୍ତା ଦିନରେ 9ରୁ 90 କେମିତି ହେବ ସେ ଆମ ରୋଡ୍ ମ୍ୟାପ୍ ହେଉଛି, ସେ ଗୋଟିଏ ହେବ।